ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍। ବନ୍ଧୁମାନେ ଦେଖନ୍ତୁ 7.5 ଲକ୍ଷକୁ ବଢ଼ିଲା ଗ୍ରାଚ୍ୟୁଇଟି। ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର ଏବଂ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ଯିଏକି ରହିଛନ୍ତି ଆପଣଙ୍କର ଜାଣନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଆଜିର ଆପଣଙ୍କର ପେପର ଆର୍ଟିକଲ ଏବଂ ସବୁ ଜାଗାରେ ଦେଖିପାରିବେ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀଙ୍କୁ ଦେଲେ ଭେଟି। ନୂଆ ବର୍ଷରେ ବଡ଼ ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଜ୍ୟର ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି ସେମାନଙ୍କର ଗ୍ରାଚ୍ୟୁଇଟି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅର୍ଥାତ୍ ଯଦି ଦେଖିବେ ବର୍ଷ ଆରମ୍ଭରୁ ସମସ୍ତଙ୍କୁ ଯାହାକି ନୂଆ ବର୍ଷରେ କିଛି ନା କିଛି ଖୁସି ଖବର ମିଳେ। ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ ବିଭାଗକୁ ଖୁସି ଖବର ଆସୁଛି। ଏସ୍ଏମ୍ଇ ବିଭାଗ ପାଇଁ ବର୍ତ୍ତମାନ ସମୟରେ ଖୁସି ଖବର ରହିଛି। ଏହି ଅନୁସାରେ ଆପଣ ଯଦି ଦେଖିବେ ଯେ ଯେଉଁ ଅନୁଦାନ ପ୍ରାପ୍ତ କଲେଜ ଆଉ ସ୍କୁଲ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କର ମୃତ୍ୟୁ ଏବଂ ଅବସରକାଳୀନ ଗ୍ରାଚ୍ୟୁଇଟି 5 ଲକ୍ଷରୁ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଯେଉଁଟା 5 ଲକ୍ଷ ଟଙ୍କା ଥିଲା ସେଇଟା ବର୍ତ୍ତମାନ ସମୟରେ ଯାହାକି ସରକାର 7.5 ଲକ୍ଷ ଟଙ୍କା କରିଦେଇଛନ୍ତି। ଏହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଦେଇଛନ୍ତି। ଏଥିପାଇଁ ବିଭିନ୍ନ ଶିକ୍ଷକ ସଂଘଗୁଡ଼ିକ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦାବି ଶୁଣିଥିବାରୁ ସେମାନେ କୃତଜ୍ଞତା ଜଣାଇଛନ୍ତି। ଅର୍ଥାତ୍ ଏତେ ଦିନ ହେଲା ଯେଉଁ ଅନୁରୋଧ କରୁଥିଲେ ଶିକ୍ଷା ବିଭାଗରେ ବିଭିନ୍ନ ଯେଉଁମାନେ ବି ରହିଛନ୍ତି ସଂଘର କର୍ମକର୍ତ୍ତା ଏବଂ ରାଜ୍ୟରେ ଯେଉଁ ଲକ୍ଷ ଲକ୍ଷ ଶିକ୍ଷକମାନେ ଅଛନ୍ତି, ବିଶେଷ କରି ସ୍କୁଲ ସହିତ କଲେଜର ଯେଉଁମାନେ ବି ଲେକ୍ଚରର ମାନେ ଅଛନ୍ତି, ତ ଅଧ୍ୟାପକମାନେ ହୁଅନ୍ତୁ କିମ୍ବା ଶିକ୍ଷକମାନେ ହୁଅନ୍ତୁ କିମ୍ବା ପ୍ରାଧ୍ୟାପକମାନେ ହୁଅନ୍ତୁ, ପ୍ରଫେସର ପାଖରୁ ଆରମ୍ଭ କରି ଶିକ୍ଷକ ସ୍ତରରେ ସବୁବେଳେ ବିଭିନ୍ନ ସମସ୍ୟା ନେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ଦାବି ହେଉଥିଲା ତା ଭିତରୁ ଗୋଟିଏ ଦାବିକି ନୂଆ ବର୍ଷରେ ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁଟା 5 ଲକ୍ଷ ଟଙ୍କା ଥିଲା ସେହି ଗ୍ରାଚ୍ୟୁଇଟି ବର୍ତ୍ତମାନ ସମୟରେ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ଗୋଟିଏ ଭେଟି ପରେ ଆଗାମୀ ଦିନରେ ଅନ୍ୟାନ୍ୟ ଭେଟି ମଧ୍ୟ ଯେଉଁ ସବୁ ବିଭାଗରେ ଥିଲା ତାହା ଭେଟି ଦିଆଯିବ। ଏଇଟା ହିଁ ବର୍ତ୍ତମାନ ସମୟରେ ନୂଆ ବର୍ଷ ଭେଟି ଗୋଟିଏ ବଡ଼ ଭେଟି ଆସିଛି ଏବଂ ସବୁବେଳେ ଯାହା ବି ଅଥେଣ୍ଟିକ୍ ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି ଆପଣମାନଙ୍କୁ ଯେମିତି ଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।